କୁକୁର ଭଳିଆ ବିଜୁ ଜନତା ଦଳ ଏଥର ହାରିବ। ଏଥର କୁକୁର ଭଳିଆ ନବୀନ ପଟ୍ଟନାୟକ ହାରିବେନି, କୁକୁର ଭଳିଆ ହାରିବେ। ହାରିଗଲା ପରେ ସିଏ ଏଠୁ ଦୌଡ଼ିକି ପଳେଇବେ, କାରଣ ସିଏ ଏଠି ମୁଖ୍ୟମନ୍ତ୍ରୀ ନହେଲେ ରହିପାରିବେନି, ତାଙ୍କୁ ବିଜେଡ଼ି ବାଲା ପିଟିବେ, ସିଏ ପଳେଇବେ। ଆଉ ପାଣ୍ଡିଆନର କ'ଣ ହେବ ମୁଁ କଳ୍ପନା ବି କରିପାରୁନି। ସିଏ ବି ଦୌଡ଼ିକି ତାମିଲନାଡ଼ୁ ପଳେଇବେ। ଲେଖିକି ରଖନ୍ତୁ, ଲେଖିକି ରଖନ୍ତୁ ଆଜ୍ଞା, ଏଇଟା ହେବ କି ନାହିଁ ଇଲେକ୍ସନ୍ ପରେ। ଛଅ ମାସ ତଳେ ଥିଲା 62%, ବର୍ଷକ ତଳେ ଥିଲା 63%, ଆଉ ଏବେ ସେଇଟା କମିକି ମୁଁ ଯାହା ଦେଖୁଥିଲି ଯେ 40% ହେଲାଣି। ଇଲେକ୍ସନ୍ ବେଳକୁ ନବୀନଙ୍କର ପପୁଲାରିଟି 30%ରେ ଥିବ। ମୁଁ କାହିଁକି ଭାବୁନି 20-30 MLA seatରୁ ଅଧିକ ପାଇବି ବୋଲି। ଏକ ଗୋଟେ କଥା ହେଉଛି, ମୋର ଯାହା ଅଭ୍ୟାସ ଥିଲା କାହାରି ପାଖରୁ ପଇସା ନ ନେବା, ମୁଁ କେବେ ନେବିନି, ମୁଁ କାହାରି ପାଖରୁ ପଇସା ନିଏ। ସେଇଟା ଆପଣ ବୁଝିପାରୁନାହାନ୍ତି, ଏଥର ଶୁଣନ୍ତୁ ମୁଁ ବୁଝେଇ ଦେଉଛି କ'ଣ ହେଇଛି। ଆପଣ ଇଣ୍ଡିଆ ଟୁଡେର ସର୍ଭେଟାକୁ ଦେଖନ୍ତୁ, ଏଇଥର ସେଥିରେ କହୁଛି ନବୀନ ପଟ୍ଟନାୟକଙ୍କର ପପୁଲାରିଟି 52%, ଛଅ ମାସ ତଳେ ଥିଲା 62%, ବର୍ଷକ ତଳେ ଥିଲା 63%, ଆଉ ଏବେ ସେଇଟା କମିକି ମୁଁ ଯାହା ଦେଖୁଥିଲି ଯେ 40% ହେଲାଣି। ଇଲେକ୍ସନ୍ ବେଳକୁ ନବୀନଙ୍କର ପପୁଲାରିଟି 30%ରେ ଥିବ। କୁକୁର ଭଳିଆ ବିଜୁ ଜନତା ଦଳ ଏଥର ହାରିବ। ମୁଁ କାହିଁକି ଭାବୁନି 20-30 MLA seatରୁ ଅଧିକ ପାଇବ ବୋଲି। ଆଉ ଦେଖୁନାହାନ୍ତି, ମୁଁ ତ ଆଣିନି, ସେଇଟା ଅଛି ମୋ ବ୍ୟାଗ୍ରେ ରହିଗଲା। ମୁଁ ଯାହା କହୁଛି ସତ କି ମିଛ ଆପଣ ଦେଖନ୍ତୁ, ନା କହିବାର କିଛି ଆପତ୍ତି ଅଛି କି? ଯେମିତି ଧରନ୍ତୁ ବିଜେଡ଼ିକୁ ଯେଉଁ ସର୍ଭେ ଗୋଟେ ଦେଇଛି, ସେ ସର୍ଭେ କମ୍ପାନୀ କିଏ? ଇଏ ତ ଇଣ୍ଡିଆ ଟୁଡେ ଦେଇଛି, ସେ କିଏ ଜାଣିଛନ୍ତି? ସେ କମ୍ପାନୀ କେଉଁ ହିନ୍ଦୁସ୍ତାନ କିଏ? ପଇସା ଦେଇକି, ଯେମିତି ନବୀନ ବାବୁ ପଇସା ଦେଇକି ସବୁ ପୁରସ୍କାର କିଣିଛନ୍ତି, କହୁଥିଲେ ଯେ ନବୀନ ଅମୁକ ଭାରତର କ'ଣ କି ସମ୍ମାନ ପାଇଲେ, କିଏ ଦେଇଛି? ଜାତିସଂଘ ତାଙ୍କୁ ଦେଇଛି, ମାଗାସା ସିଏ ୱାଡ଼ାଟା କିଏ ଆପଣ ଜାଣିଛନ୍ତି କି? ସିଏ କିଏ? ନିଜେ ପଇସା ଦେଇକି ତାକୁ କିଣିଛନ୍ତି, ତାପରେ ଲୋକଙ୍କୁ ନେଇକି ନିଜକୁ ନିଜେ ଏୟାରପୋର୍ଟରେ ସମ୍ବର୍ଦ୍ଧିତ କରିକି ଆସୁଛନ୍ତି, ଏଇ ତ କଥା ସମସ୍ତ ଆଜ୍ଞା ଯାଉଛି ବୋଲି ମୁଁ କହୁଛି 20-30 seatରୁ ଅଧିକ ପାଇବେନି। ଏଥର ବିଜେଡ଼ିରୁ ଯେଉଁ MLA ଜିତିବ ସେ ତା'ର ନିଜ ଯୋଗ୍ୟତା ଅନୁସାରେ ଜିତିବ, ନବୀନ ବାବୁଙ୍କ ନାଁରେ ଆଉ ଭୋଟ୍ ନାହିଁ। ସେଇ ଆପଣ ଭ୍ରମରେ ଅଛନ୍ତି, କଥା ହେଉଛି ଆଚ୍ଛା ଯଦି ମେଣ୍ଟ ହେବ ତାହେଲେ ପ୍ରଫୁଲ୍ଲ ସାମଲଙ୍କ ଘର ଉପରେ କାହିଁକି ଇଡ଼ି ଚଢ଼ଉ କଲା? ପ୍ରଫୁଲ୍ଲ ସାମଲ ତାଙ୍କ ଉପରେ, ପ୍ରଫୁଲ୍ଲ ସାମଲ ତାଙ୍କ ବାହାରେ ଥିଲେ କଥାରେ, ମୁଁ ପୁରା ଭଦ୍ରିକିଆ ଲୋକ, ଆପଣ କେଉଁଠିକିଆ ଲୋକ? ଅନୁଗୁଳିଆ, ମୁଁ ଭଦ୍ରିକିଆ ଲୋକ। ପ୍ରଫୁଲ୍ଲ ସାମଲଙ୍କ ପାଇଁ ଗୋଟେ ସମୟ ଥିଲା 72-73 ମୁଁ ପ୍ରଚାର କରୁଥିଲି। ଏସବୁ କାହାଣୀ ତିଆରି କରନ୍ତୁନି। ଭାରତୀୟ ଜନତା ପାର୍ଟି, ଆପଣ ଭାବୁଛନ୍ତି ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ନବୀନ ପଟ୍ଟନାୟକ ଜିତୁ ବୋଲି? ଏଥର କୁକୁର ଭଳିଆ ନବୀନ ପଟ୍ଟନାୟକ ହାରିବେନି, କୁକୁର ଭଳିଆ ହାରିବେ। ହାରିଗଲା ପରେ ସିଏ ଏଠୁ ଦୌଡ଼ିକି ପଳେଇବେ, କାରଣ ସିଏ ଏଠି ମୁଖ୍ୟମନ୍ତ୍ରୀ ନହେଲେ ରହିପାରିବେନି, ତାଙ୍କୁ ବିଜେଡ଼ି ବାଲା ପିଟିବେ, ସିଏ ପଳେଇବେ। ଆଉ ପାଣ୍ଡିଆନର କ'ଣ ହେବ ମୁଁ କଳ୍ପନା ବି କରିପାରୁନି। ସିଏ ବି ଦୌଡ଼ିକି ତାମିଲନାଡ଼ୁ ପଳେଇବେ। ଲେଖିକି ରଖନ୍ତୁ, ଲେଖିକି ରଖନ୍ତୁ ଆଜ୍ଞା, ଏଇଟା ହେବ କି ନାହିଁ ଇଲେକ୍ସନ୍ ପରେ। ସେ କ'ଣ ସରପଞ୍ଚ? ସିଏ କ'ଣ ସରପଞ୍ଚ? ସେ ଆସୁଛନ୍ତି, ସେଇଟା ହେଉଛି ବଡ଼ କଥା। ଆଗରୁ ଆସୁଥିଲେ? ଆଗରୁ ଆସୁଥିଲେ? ସେ କ'ଣ ଆସିକି କହନ୍ତେ ହେ ନବୀନ ପଟ୍ଟନାୟକ ଖାଇଗଲା, ଇଏ ଚୋର, ଏଇଆ କହନ୍ତେ? ମୋଦି ଏ କଥା କହନ୍ତେ? ଆପଣ ଏହା ଭାବୁଛନ୍ତି ମୋଦି ଖାଲି ଆସୁଛନ୍ତି, ସେଇଟା ହିଁ ହେଉଛି ସଙ୍କେତ ଯେ ସେ ଚାହୁଁଛନ୍ତି ଯେ ଏଠି ଭାରତୀୟ ଜନତା ପାର୍ଟିର ସରକାର ହଉ। ଧନ୍ୟବାଦ। ବିଶ୍ୱର ଗୋଟେ ନେତୃତ୍ୱ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।